ଏମିତି ଛଚିନ୍ଦ୍ରା ଭଜା ତ ମୋର ବହୁତ ପସନ୍ଦ। ବାବୁ ଆଜି ସକାଳୁ ସକାଳୁ ପରିବା ବ୍ୟାଗ୍ଟା ଧରିକି ଆସିଲେ। ଆସିକି ପରିବା ବ୍ୟାଗ୍ଟା ରଖିଦେଇକି ଘରେ ଗ୍ୟାସ୍ ନଥିଲା ବୋଲି ଗ୍ୟାସ୍ ଟାଙ୍କି ନେଇକି ଗ୍ୟାସ୍ ପାଇଁ ବାହାରିଗଲେ। ତାପରେ ମୁଁ ଯାଇକି ପରିବା ବ୍ୟାଗ୍ ଖୋଲିକି ଦେଖିଲା ବେଳକୁ ସେଥିରେ ଛଚିନ୍ଦ୍ରା ଅଛି। ଆଉ ଛଚିନ୍ଦ୍ରା ଦେଖିକି ତ ମୁଁ ବହୁତ ଖୁସି ହେଇଯାଇଥିଲି, କାହିଁକିନା ସେ ଜାଣିଥିଲେ ଛଚିନ୍ଦ୍ରା ହେଉଛି ମୋର ପ୍ରିୟ, ସେଥିପାଇଁ ମୋ ପାଇଁ ଆଣିଥିଲେ ହେରି। ଆଉ ତାପରେ ମୁଁ ପରିବାପତ୍ର ସବୁ ବାଛିକି ବାହାର କରିଦେଲି। ଦେଖନ୍ତୁ କେମିତି ନଷ୍ଟ ଟମାଟୋଟା ଆଣିଛନ୍ତି, ଦେଖିକି ଆଣିଛନ୍ତି କି ମନ ଇଚ୍ଛା ଆଣିଛନ୍ତି କେଜାଣି। ତାପରେ ଛଚିନ୍ଦ୍ରାଟାକୁ ନେଇକି ଧୋଇଦେଲି, ଧୋଇ ଦେଇକି ତାକୁ ଭଲ ଭାବେ କାଟିଦେଲି। କାଟିକିରି ତାପରେ ମୁଁ କ'ଣ କଲି, ଚୁଲି ଲଗେଇଦେଲି। ଚୁଲି ଲଗେଇକି ସେଥିରେ କରେଇ ବସେଇ ଦେଇକି ମୁଁ ସେଥିରେ ଫୁଟଣ, ତେଲ, କଞ୍ଚାଲଙ୍କା ଆଉ ପିଆଜ ପକେଇକି ଛଚିନ୍ଦ୍ରାକୁ କାଟିକି ରଖିଥିଲି ତାକୁ ପକେଇଦେଲି। ତାପରେ ତାକୁ ପକେଇକି ଭାଜିଦେଲି। ଆଉ ମୋ ଭଳି ଏମିତି ଛଚିନ୍ଦ୍ରା ଭଜା କାହାକୁ କାହାକୁ ପସନ୍ଦ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାପରେ ଭଜା ଅଧା ହେଲା ବେଳକୁ ମୁଁ ସେଥିରେ ହଳଦୀ ଆଉ ଲୁଣ ପକେଇ ଦେଇଥିଲି। ଆଉ ହଳଦୀ ପକେଇକି ତାକୁ ଭଲରେ ଭାଜି ନେଇଥିଲି, କାହିଁକିନା ପୋଟଳରୁ ଟିକେ ପାଣି ମରିଗଲେ ଭଜାଟା ଭଲ ଲାଗିବ। ଏବେ ଦେଖନ୍ତୁ ଭଜା ପ୍ରାୟ ପାଖାପାଖି ଆମର ଅଧା ହେଇ ଆସିଲାଣି। ଏବେ ପୁରା ଭଜା ପୁରା ଦେଖନ୍ତୁ ଏବେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଲି। ରହିଲି, ଜୟ ଜଗନ୍ନାଥ।